ଏକୁଟିଆ ପଥର ରାସ୍ତାକୁ ଯାଉନି ପାଦ, ଆଣ୍ଠୁ ଭାଙ୍ଗି ପଡ଼ିଛି ବିକାଶ। ଏହି ଦୃଶ୍ୟ ବଖାଣୁଛି ରାଜ୍ୟ ସରକାରଙ୍କ ଗମନାଗମନ ସୁବିଧାର ବାସ୍ତବତା। ଏଠି ଜଙ୍ଗଲ ଭିତରେ କାନ୍ଦୁଛି ଘାଟି ଆମ୍ବ, ହେଲେ ଦୁଃଖ ଶୁଣିବାକୁ କେହି ନାହିଁ। ମୁଣ୍ଡ ଉପରେ ଝାଇ ଖରା, ଦେହରେ ବଳ ନାହିଁ, ତଥାପି ଗରିବ ଖଟିକିଆ ବୁଢ଼ା ଲୋକଟି ହାତରେ ଚାଉଳ ବସ୍ତା ଧରି ନୀତି ଚାଲୁଛି 5 କିଲୋମିଟର ରାସ୍ତା। କାହିଁକିନା ଆବଡ଼ା ଖାବଡ଼ା ଏହି ପଥୁରିଆ ରାସ୍ତାରେ ଗାଡ଼ି ଯାଆସ କରିପାରୁନାହିଁ। ପରିଣତ ବୟସରେ ବି ପ୍ରତି ମାସରେ ଚାଉଳ ପାଇଁ ପଞ୍ଚାୟତ ଅଫିସକୁ ଚାଲିକି ଯିବାକୁ ପଡ଼ୁଛି। ଆଉ ଯଦି ଗାଁରେ କାହାର ହଠାତ୍ ଦେହ ଖରାପ ହେଲା ତ କଥା ସରିଲା, ଦୋଳା ହିଁ କେବଳ ସହାତାକୁ। ଚାଉଳ ପଞ୍ଚାୟତକୁ ଯାଇକି ଆସୁଛୁ ଲକ୍ଷ୍ମଣପୁରରୁ, ଆଉ ପାହାଡ଼ ରାସ୍ତାରେ ଚାଲି ଚାଲି ଆସୁଛୁ 5-6 କିଲୋମିଟର ହବ ଆଜ୍ଞା। ସକାଳୁ 7-8ଟାରେ ଯାଉଛୁ, ଆସିଲା ବେଳକୁ ଆଉ 12ଟା ଘଣ୍ଟେ ହେଇଯାଉଛି ଆଜ୍ଞା। ଚାଲି ଯାଉଛୁ ଆଜ୍ଞା, କ'ଣ କରିବା, ରାସ୍ତାଘାଟ ତ ଠିକ୍ ନାହିଁ। ହଁ, ଭୋଟ୍ ବେଳେ ସବୁ ଆସୁଛନ୍ତି, ଗୋଛା ଗୋଛା ଆସିକି ଭୋଟ୍ ଦିଅ, ଆମେ ଏମିତି କରିଦେଉ ସେମିତି କରିଦେଉ ସବୁ କହୁଛନ୍ତି, କାହାକୁ ବାଧ୍ୟତା ଲଗଉ। ଆଉ କାହିଁ ଆମକୁ ତ ବାଧ୍ୟତା ହେଲେ ତ ମିଳିବ ନାହିଁ, 65 ବର୍ଷ ହେଲାନି। ଖାଲି ରାସ୍ତା ନୁହେଁ, ପାଣି ସମସ୍ୟା ବି ଏଠି ଉତ୍କଟ। ଗାଁ ଶେଷରେ ସୌରଚାଳିତ ଟାଙ୍କି ରହିଛି, କିନ୍ତୁ ଜଳ ନାହିଁ। ନଳକୂଆ ଆଗରେ ଗରା ମାଠିଆ ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ଆଉ ଯେଉଁ ନଳକୂପ ପାଣି ପିଉଛନ୍ତି ତାକୁ ବି ମରାମତି କରାଯାଉନାହିଁ। କେବଳ ଘାଟିଆମ୍ବ ନୁହେଁ, ବିଏଲ୍ଏନ୍ପୁର ଗୋଟିଏ ପଞ୍ଚାୟତର 4ରୁ 5 ଗାଁର ଏଭଳି ଦୟନୀୟ ପରିସ୍ଥିତି। ପାଣି ଅସୁବିଧା ଆମକୁ ସବୁଠାରୁ ଅସୁବିଧା, ଆମକୁ କେଉଁଟା ସୁବିଧା ନାହିଁ, ଏଠି ସବୁଠାରୁ ଆମକୁ କଷ୍ଟ। ରୋଗ ହେଲା ହେଲେ ଏମିତି ଭୋଇ ନଉଛୁ ଆକା କଟିଆରେ, ଆଉ ଭୋଇ ନଉଛୁ 10-12 ଲୋକ ଏମିତି ଆକା। ଏଇ ଅଞ୍ଚଳର ସ୍ଥାନୀୟ ବିଧାୟକ, କିନ୍ତୁ ଦୁଃଖର କଥା, ଏଇ ଅଞ୍ଚଳର 25 ବର୍ଷ ଶାସନର ଭାଗିଦାର ରହିଲା ପରେ ମଧ୍ୟ ଏଇ ଅଞ୍ଚଳର ବିକାଶ ରାସ୍ତା ଟିକେ ହେଇପାରିଲାନି, ପାଣିର ବ୍ୟବସ୍ଥା ହେଇପାରିଲାନି। ଚାଉଳ ବି ସିଏ ବି ନିଜେ ବି ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ ଥିଲେ, ସେ ଲୋକକୁ ଚାଉଳ ବି ମିଳିପାରିଲାନି। ତୁରନ୍ତ ଏଇ ଅଞ୍ଚଳର ଯେଉଁ ମୌଳିକ ଅସୁବିଧା ଅଛି ତା'ର ସୁବିଧା କରାଯାଉ, ନହେଲେ ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିବୁ, ଆଉ ସରକାର ସେଥିପାଇଁ ଦାୟୀ ରହିବେ ଯେତେବେଳେ ଆଇନ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଖରାପ ହେବ। ଆଗକୁ ଅଞ୍ଚଳର ବିକାଶ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।